ସେ ଆଫିଡେଭିଟକୁ ନେଇକି ଚେୟାରମ୍ୟାନ୍ ସାହେବ କିଛିଟା ପ୍ରଶ୍ନ କଲେ, ଆଉ ମୋତେ ଲାଗୁଛି ସେ ସବୁ ପ୍ରଶ୍ନ ଆଫିଡେଭିଟ୍ ପର୍ଯ୍ୟନ୍ତ ହିଁ ସୀମିତ ଥିଲା। କିନ୍ତୁ ସେ ଏତେ କ୍ରୋଧିତ ହୋଇଗଲେ ଯେ କେଉଁ ଅପଶବ୍ଦ ପ୍ରୟୋଗ କଲେ ଏଇଟା ବି ସେ ଜାଣିନାହାନ୍ତି। ବହୁତ ଅଭଦ୍ର ବ୍ୟବହାର ଥିଲା, ଯେଉଁଟାକି ଯାହାର ଆଶା ଆମେ କେବେ ବି କରିନଥିଲୁ। ବହୁତ ଦୁଃଖର କଥା। ଆଉ ଯେତେ ବି ବିପକ୍ଷୀ ଦଳର ନେତାଗଣ ଥିଲେ, ଯେଉଁମାନେ ଏଥିକ୍ସ ପ୍ୟାନେଲର ମେମ୍ବର ଥିଲେ, ସେମାନେ ସମସ୍ତେ ଟେବୁଲକୁ ବାଡ଼େଇକି ବାହାରକୁ ଗଲେ। ଆଉ ମ୍ୟାଡ଼ାମ ବହୁଆ ମୈତ୍ରା ଯେତେ ବି ସାମ୍ବିଧାନିକ ତରିକାକୁ ଭୁଲିଗଲେ, ବହୁତ ଅଭଦ୍ରତା ସହିତ ତାଙ୍କର କ୍ରୋଧ ବ୍ୟକ୍ତ କଲେ, ଯେଉଁଟା ଠିକ୍ ନଥିଲା। କୌଣସି ପ୍ରକାର ବ୍ୟକ୍ତିଗତ ପ୍ରଶ୍ନ ପଚରା ହେଇନଥିଲା। ମୁଁ କହିଲି, ମୁଁ ପୁନରାବୃତ୍ତି କରିବି ଯେ ଯେଉଁ ସବୁ ଆଫିଡେଭିଟ୍ରେ ଥିଲା, ଆଫିଡେଭିଟ୍କୁ ହିଁ ଆଧାର କରିକି ପ୍ରଶ୍ନ ପଚରା ହେଇଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।